भगवते वासुदेवाय ओम नमो भगवते गुरुदेवाय ओम नमो भगवते शिशु अनंताय मन्नाथ श्री जगन्नाथ मद्गुरु श्री जगद्गुरु मदात्मा सर्वभूतात्मा तस्मै श्री गुरवे नमो। हे कृष्ण करुणा सिंधु दीनबंधु जगत्पते गोपेश गोपिका कंत राधा कंत नमोस्तुते। तप्त कंचन गौरांगी राधे वृंदावनेश्वरी वृषभानुसुते देवी प्रणमामि हरि प्रिये। जय शिशु अनंत राजा राम जय सत्य सनातन कल की राम जय शिशु अनंत राजा राम जय सत्य सनातन कल की राम जय शिशु अनंत राजा राम जय सत्य सनातन कल की राम जय शिशु अनंत राजा राम जय सत्य सनातन कल की राम जय शिशु अनंत सत्य सनातन कल की राम जय शिशु अनंत राजा राम जय सत्य सनातन कल की राम जय शिशु अनंत राजा राम जय सत्य सनातन कल की राम जय शिशु अनंत राजा राम जय सत्य सनातन कल की राम परमाराध्य परम प्रेममय चिन्मय चिदिगुण चिदानंद रूपी मोर गुरुदेव विश्वप्रेमी बलयंकर अभयचरणारविंदरे ए सेवक विनम्र प्रणाम निवेदन करुछि। इष्टदेव भगवान क्षीरपसाई शिशुनंदर अभयचरणारविंदरे प्रणाम निवेदन करिवा सहित अगणित श्रोताबंधु मानंकु प्रतिटि पितामाता मानंकु ए सेवक जने पुत्र भावरे प्रणाम निवेदन करुछि। आम पाखरे समय बहुत कम से समय कम भितरे आमको बहुत कार्य करिवार अछि एवं आमे जो भावरे भागवत आलोचना करछे आमो पाई मध्ये बहुत कम समय आउ सेही कम समय भितरे आमे भावर सागररे बुड़ी जिबा उचित आउ से भावरे सागर भितरे बुड़ीबा पई हेले प्रथमे आमे आम निजकु आम अंतकरणकु तांकरि प्रेमरे समर्पित करिवा उचित। आपण माने भल भाव जानिथिबे आज पारिवारिक जीवन एवं सामाजिक जीवन सबुठी आज भावर अभाव रही। हाँ यह सत्य केतेबेले आमे पाटीमुंड करू केतेबेले आमे झगड़ा करू जदि से भाव रही थाए आंतरिकता भाव न रही थाए आज प्रति परिवार आपण देखंतु आज स्वामी स्त्री भितर झगड़ा हो झगड़ा जदि तांको भितर यदि भाव थाए ना से झगड़ा पुणी गोटे प्रेम रूप नहीं पार पुणी गोटे आत्मसमीक्षा कर गोटे पुणी हस हस कांद कांद भितर संसार चलो किंतु जदि से भाव न थाए क्रोध क्रोध बाटे चली हस हस बाटे चली किंतु समाधान हो पार ना कि प्रिय सज्जन आपण मानक ये आम भाव भागवत कथा आलोचना करुचे। आज जुवपीढ़ी कालीर भविष्य जो माने देश को तैयारी करिवे से माने जे पारिवारिक जीवन रो कथा न जानिबे ताहाले से माने समाज गढ़ी पारिबे नहीं। प्रथमे आम जीवन ही गढ़ा जाइछि गोटे परिवार भितर से परिवार भितरे माँ बापा आमको अनेक कथा कहते निजे आपण माने लक्ष्य करिदिबे जेते बेले आमे छोट छोट आउरु छोट छोट थिलु
ସେତେବେଳେ ଆମେ ଭାବୁଥିଲୁ ଯେ କେମିତି ଆମର ଏଇ ଯେଉଁ ମାନେ ସପ୍ତମ କ୍ଲାସ୍ଟା ଡେଇଁଗଲେ ବହୁତ ଆନନ୍ଦ ହେବ। ସପ୍ତମ କ୍ଲାସ୍ରେ ଯେତେବେଳେ ଡେଇଁଲା ପରେ ଏଇ ଦଶମ କ୍ଲାସ୍ଟା ଗଲେ କଲେଜ ଗଲେ ବହୁତ ଫ୍ରିଡମ୍ ମିଳିବ, ବହୁତ ଆନନ୍ଦ ମିଳିବ। କଲେଜ ଗଲେ ନିଜ ମନ ଇଚ୍ଛା ଯେତେ ଚାହିଁବୁ ଯିବୁ, ଯେତେ ମନ ଇଚ୍ଛା ହେଲା କ୍ଲାସ୍ କରିବୁ ନାହିଁ। କି ସ୍କୁଲର ପୁରା ମାନେ ମାନେ କ'ଣ ପୁରା ଗୋଟେ ଗୋଟେ ନିୟମ ଭିତରେ ବନ୍ଧା ହେଇଥିବ, ସକାଳୁ ନଅଟାରୁ ଯାଇଥିବୁ ସନ୍ଧ୍ୟା ଚାରିଟା ପର୍ଯ୍ୟନ୍ତ, ମାନେ ଉପରଓଳି ମାନେ ଅପରାହ୍ନ ଚାରିଟା ପର୍ଯ୍ୟନ୍ତ। କିନ୍ତୁ କଲେଜରେ ସେମିତି ନାହିଁ, ମୁଁ ଗୋଟେ କ୍ଲାସ୍ କରିଦେଲି ପଳେଇ ଆସିଲି। ସେଇ ମାନେ କ୍ଲାସ୍ଟା କେମିତି କରିବି ମୁଁ ମାନେ ସ୍କୁଲ ବେଳରୁ ଆମେ ବହୁତ ଆନନ୍ଦିତ ହେଉଥିଲେ, କିନ୍ତୁ ଯେତେବେଳେ କଲେଜରେ କ୍ୟାରିଅରରେ ଆମେ ପହଞ୍ଚିଗଲେ କିନ୍ତୁ ଆନନ୍ଦ ବାସ୍ତବରେ ସେଇ ଆନନ୍ଦ ନଥାଏ। ଆନନ୍ଦ ଥାଏ ସ୍କୁଲ ଭିତରେ, ଯେଉଁଠି ଗୋଟିଏ ନିୟମ ଅଛି, ଯେଉଁଠି ଗୋଟେ ପ୍ରତିବନ୍ଧକ ଅଛି, କିନ୍ତୁ ତା ଭିତରେ ସ୍ନେହ ମମତା ଭିତରେ ଆମେ ସେଇ ସ୍କୁଲର କଥାକୁ ଆମେ ମନେ ପକାଉ। ତ ଆଜିର ସମାଜରେ ମଧ୍ୟ ସେଇ କଥା ଆଜି ଘଟୁଛି। ଆମେ ଯଦି ଭଗବାନ କୃଷ୍ଣ କହୁଛନ୍ତି ଯଦି ତୁମେ ବାସ୍ତବରେ ଜୀବନରେ ଆନନ୍ଦକୁ ଉପଲବ୍ଧି କରିବାକୁ ଚାହୁଁଛ ତାହେଲେ ତୁମେ ପ୍ରେମ କର। ସେ ପ୍ରେମ କିଭଳି ପ୍ରେମ? ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରି। ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର। ଅପ୍ରାକୃତ ପ୍ରେମକୁ, ଅପ୍ରାକୃତ ପ୍ରେମ ମୃତ୍ୟୁ ଜୟ ରାଧା ହରି। ହେ ରାଧା ହରି, ଏଠି କ'ଣ ହେଲେ ରାଧା କୃଷ୍ଣ ରାଧା ହରି ଆସିଲେ। ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର, ଅବ୍ୟକ୍ତ ଲୀଳା, ସେଇ ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କରିବା ପାଇଁ ହେଲେ ଏଇ ଆମ ଜୀବନରେ, ଆମ ପ୍ରତିଟି ଜୀବନରେ ଆମକୁ ଭାଗବତକୁ ଆଗ ଗୁରୁତ୍ୱ ମାନେ ଭାଗବତଙ୍କୁ ଆଗ ସମ୍ମାନ ଦେବାର ଅଛି। ଭାବ ଭାଗବତ କ'ଣ କହୁଛି ନା, ଭାବ ଯୋଡ଼, ତୁମେ ଭାବ ଯୋଡ଼ିଲେ ପ୍ରେମର ଆନନ୍ଦ ଆପେ ଆପେ ପାଇଯିବ। ପ୍ରେମ ଆନନ୍ଦ, ମୋ ମା ମୋତେ କହୁଛି ବାପା ତୁ ଖାଇଲୁଣି, ଧନ ତୁ ଖାଇଲୁଣି, ଏ କଥା କିଏ କହୁଛି ନା, ମା କହୁଛି ଗୋଟେ ପୁଅକୁ ତା ସ୍ନେହରେ, ମା କହୁଛି ଗୋଟେ ଝିଅକୁ ସ୍ନେହରେ କହୁଛି। ବିଗୁଡ଼ୁଥିବ, ହଁ ଆପଣମାନେ ଲକ୍ଷ୍ୟ କରିଥିବେ, ସେ ହେଉଛି ବାସ୍ତବରେ ଆଜିର ସମାଜରେ ଆମେ ସମସ୍ତେ ମନେ ରଖିବା ଦରକାର ଯେ ଆଜିର ସମାଜ କ୍ଷେତ୍ରରେ ପ୍ରେମ ଗୋଟିଏ ପଟେ ପ୍ରେମ ହେଉଛି ଜଣେ ଜଣଙ୍କୁ ଛାଡ଼ିକି ଚାଲିଯାଉଛି, ଆଉ ଗୋଟେ ପ୍ରେମ ଦେଖନ୍ତୁ ମା ପୁଅ ଭିତରେ କିମ୍ବା ମା ଝିଅ ଭିତରେ ଝଗଡ଼ା ହେଲା, ମା ଝିଅ ଭିତରେ ଝଗଡ଼ା ହେଲା, ତେବେ ମା ପଦେ କହିଦେଲା ଝିଅ ପଦେ କହିଦେଲା, ସେଇଠୁ ଯାଉଥିବ ଝିଅ ମନଙ୍କର ମାନେ ମା ଉପରେ ବହୁତ ବିଗିଡ଼ିକିଛି, ବିଗିଡ଼ି ଯାଇକି ହେ ତୁ କ'ଣ କହୁଛୁ ମା ଇଏ କରୁଛୁ କହି ଜଷ୍ଟ ଯାଉଥିବ ବାହାରକୁ, ବନ୍ଧ ଉପରେ ଝୁଣ୍ଟିକି ପଡ଼ିଗଲା। ମା କ'ଣ କହିବ, ହେଲୁ ମୋ ଝିଅର କ'ଣ ହେଲା କହି ତାକୁ ଉଠେଇ ଧରିବ, ତାରି ଆଖିରୁ ହିଁ ଲୁହଟି ଗଡ଼ିବ, ଆଉ କାହା ଆଖିରୁ ଲୁହ ଗଡ଼ିବ ନାହିଁ। ଇଏ ହେଉଛି ଆପଣାତ୍ମର ଭାବନା, ଇଏ ହେଉଛି ଆନ୍ତରିକତାର ପ୍ରେମର ଭାବନା, ଇଏ ହେଉଛି ସେଇ ପ୍ରେମ। ତେଣୁ ପ୍ରିୟ ସଜ୍ଜ, ଆମେ ଆମ ଜୀବନକୁ ଜାଣିବା ପାଇଁ ହେଲେ, ଆମ ଜୀବନର ଭାବଧାରାକୁ ବୁଝିବା ପାଇଁ ହେଲେ ମାତ୍ର ଥରୁଟିଏ ଆପଣ ସେଇ ହୃଦୟର ବିନ୍ଦ ଋଷିକେଶଙ୍କର ଭାବକୁ ଥରେ ହୃଦୟ ଭିତରେ ଆଣନ୍ତୁ, ନିଜ ବାପମାଙ୍କ ଭିତରେ ତାଙ୍କୁ ଦେଖନ୍ତୁ, କାରଣ ସିଏ ହେଉଛି ନି ପ୍ରଥମ ଗୁରୁ। ଭାଗବତ କହୁଛନ୍ତି ଧର୍ମ ସ୍ଥାପନେ ଦେହ ଧରି ଅଧର୍ମ ସମୂହ ନିବାରି, ଅଧର୍ମକୁ ନିବାରଣ କରିବା ପାଇଁ, ଧର୍ମକୁ ସ୍ଥାପନା କରିବା ପାଇଁ ଭଗବାନ କ'ଣ କରୁଛନ୍ତି ନା, ଏ ସଂସାର ଭିତରକୁ ଆସୁଛନ୍ତି, ମନୁଷ୍ୟ ରୂପରେ ଆସୁଛନ୍ତି। କେତେବେଳେ ମତ୍ସ୍ୟ କଚ୍ଛପ ନୃସିଂହ ବରାହ କେତେ କେତେ ରୂପ ଧାରଣ କରୁଛନ୍ତି ଭାଗବତ, ସେଥିପାଇଁ କ'ଣ କହିଲେ ନା, ଅଗାଧ ଜଳେ ପଶିଗଲା ବିଧାତା ବିଷ୍ଣୁକୁ ଚିନ୍ତିଲା, ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ। ଏଠି ମାନେ ଜଣେ ରାଜା ସିଏ ତାଙ୍କ ସହିତ ଭଗବାନଙ୍କର କିଭଳି ସମ୍ବନ୍ଧ ହେଲା,
ସିଏ କ'ଣ କହୁଛନ୍ତି, ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଏ ବେଳେ, ଆମେ ପୂର୍ବ ଜନ୍ମର ଅର୍ଜିତ କର୍ମ ଦ୍ୱାରା ଆମକୁ ସେ ଯାଚିକି ଦେଇ ଦିଅନ୍ତି, ଯାଚିକି ଦିଅନ୍ତି ଯେ ନା ଏଇ ହିଁ ତୋର ସହଯୋଗ କରିବ, ଏଇ ହିଁ ତୋ ପଥର ପଥିକ ହିଁ ତୁମ ସହଯୋଗ କରିବ। ଯିଏ ଯେତେ ଦୂରର ଥାଆନ୍ତୁ ନା କାହିଁକି, ହୃଦୟ ଭାବ ତ ଏକ, ହୃଦୟର ଭାବ ତ ନିବିଡ଼। ତୋ ମନ ଯଦି ମୋ ଠାରେ ଥିବ, ମୋ ମନ ତୋଠାରେ ଥିବ, ନିତ୍ୟ ବୃନ୍ଦାବନ ରାହାସ କାନନେ, ଦିନ ଭେଟା ଭେଟି ହେବା ଲୋ ମିତଣୀ, ଦିନେ ଭେଟା ଭେଟି ହେବା। ଏଠି ଜଣେ ରାଜା, ଜଣେ ଶରଣାଗତ ବତ୍ସଳ ରାଜା, ଆପଣ ଜାଣିଥିବେ ସେ ରାଜାଙ୍କର ନାମ ହେଉଛି ସତ୍ୟବ୍ରତ। ଏଇ ରାଜା ସତ୍ୟବ୍ରତ ରାଜା ହେଇଥିଲେ ମଧ୍ୟ ସେ ଏକାଦଶୀ ବ୍ରତ ପାଳନ କରନ୍ତି, ଆମିଷ ଖାଆନ୍ତି ନାହିଁ, ନିରହଙ୍କାର କ୍ରୋଧ କରନ୍ତି ନାହିଁ, ଶାନ୍ତ ଚିତ୍ତରେ ଶାନ୍ତ ମନରେ ମହସ୍ୟ ପୁଷ୍ପଲିତ ନୟନରେ ସେ ଅନ୍ୟମାନଙ୍କୁ ଚାହାନ୍ତି। ଇଏ ଗୋଟେ ଭାବ ରାଜାଙ୍କ ଭିତରେ, ଯେଉଁ ଏଇ ଯେଉଁ ମାନେ ନିଷ୍କପଟ ଭାବନା, ଏଇ ଭାବନାକୁ ଆଧାର କରି ସେ ଭଗବାନଙ୍କୁ ପୂଜନ କରନ୍ତି। ଆମେ ଯଦି ଆମ ହୃଦୟକୁ ସେତେ କୋମଳ ନ କରିବା, ସେ କୋମଳ ହୃଦୟରେ, କଠୋର ହୃଦୟ କୋମଳ ହୃଦୟରେ ଭଗବାନ ଆସିକି ବସନ୍ତି। ହୃଦୟକୁ ଆମର କୋମଳ କରିବାର ଅଛି। ସେଇ ମହାରାଜ ସତ୍ୟବ୍ରତ, ତାଙ୍କ ହୃଦୟ ବହୁତ କୋମଳ ଥିଲା, ସେ ଏକାଦଶୀ ବ୍ରତ ପାଳନ କରୁଥିଲେ ଏବଂ ନିଜ ରାଜ୍ୟର କର୍ମ ମଧ୍ୟ କରୁଥିଲେ। ଏଠି କ'ଣ କହୁଛନ୍ତି ନା, ହାତରେ କାମ କରୁଥିଲେ, ତା ସହିତ ପ୍ରଭୁଙ୍କର ନାମ ମଧ୍ୟ ମୁଖରେ କରୁଥିଲେ। ପ୍ରତିଦିନ ସେ ସନ୍ଧ୍ୟା କରନ୍ତି, ମାନେ ଆମେ ଜାଣିଛେ ତ୍ରିସନ୍ଧ୍ୟା ମାନେ ସକାଳ, ମାନେ ଖରାବେଳ, ସନ୍ଧ୍ୟାବେଳ, ମାନେ ଇଏ ତ୍ରିସନ୍ଧ୍ୟା କ'ଣ ମାନେ ଗୋଟିଏ ମୁହୂର୍ତ୍ତ, ମାନେ ରାତି ପାହୁଥିବ ଏପଟେ, ରାତି ପାହୁଥିବ ଏବଂ ମାନେ ରାତି ମାନେ କ'ଣ ଦିନ ଆସୁଛି ରାତି ଯାଉଛି, ଆଉ ଗୋଟେ ହେଲା ଅପରାହ୍ନ ଆସୁଛି ପୂର୍ବାହ୍ନ ଯାଉଛି, ସନ୍ଧ୍ୟା ଆସୁଛି ଏବଂ ଦିନ ଯାଉଛି। ତ ଏ ଯେଉଁ ତ୍ରିସନ୍ଧ୍ୟା ରହିଛି, ଏ ତ୍ରିସନ୍ଧ୍ୟାରେ ଆମେ ଭଗବାନଙ୍କୁ ପ୍ରାର୍ଥନା କରିଅଛୁ। ଯିଏ ସବୁବେଳେ ଭଗବାନ ପ୍ରାର୍ଥନା କରୁଛି, ତା ପାଇଁ ତ ସବୁବେଳେ ସମାନ ଅଛି, ସିଏ ନ ଜାଣିଲେ ମଧ୍ୟ ଆପେ ଆପେ ଭଗବାନଙ୍କର ନାମକୁ ନେଇଯାଉଥାଏ। ତେଣୁ ଏଠି ସତ୍ୟବ୍ରତ କ'ଣ କଲେ ନା, ସତ୍ୟବ୍ରତ ମନୁ କ'ଣ କଲେ ନା, କୃତମାଳା ନଦୀ କୂଳକୁ ଗଲେ। ଆଗରୁ ରାଜାମାନେ ମଧ୍ୟ ନଦୀ କୂଳ ଯାଇକି ସ୍ନାନ କରନ୍ତି, ନଦୀ କୂଳରେ ସ୍ନାନ କରିକି ସେମାନେ ମଧ୍ୟ ତପସ୍ୟା କରନ୍ତି। ଥରେ ରାଜା କ'ଣ କଲେ ନା, ସତ୍ୟବ୍ରତ ରାଜା ଯାଇକି ଜଳକୁ, ନଦୀକୁ ଗଲେ, କୃତମାଳା ନଦୀ କୂଳରେ ଯାଇକି ବସିଗଲେ, ବସିକି ସେଠି ତପସ୍ୟା କଲେ, ଧ୍ୟାନ କଲେ। ଆମେ ସମସ୍ତଙ୍କ ଆମେ ଆମେ ଭାବୁଛେ, ଦେଖନ୍ତୁ ଗୋଟେ ଏଠି ଆମକୁ ଶିକ୍ଷା ଗୋଟେ ଦିଆଗଲା, ତୁମେ ସଂସାରିକ, ଆମେ ଆମେ କ'ଣ କହୁଛି, ମୁଁ ତ ସାଂସାରିକ, ମୋର କ'ଣ ଠାକୁର ଡାକିବାର ଅଛି, ମୋର କ'ଣ ତପସ୍ୟା କରିଅଛି। ଆରେ ସଂସାରିକ ହେଲେ ଅଧିକ ତାକୁ କରିବାର ଅଛି, ଆମେ ଯେକୌଣସି ସ୍ଥାନରେ ଥାଉ, ଏଠି ଭଗବାନଙ୍କ ଦରବାରରେ ଆମେ ସମସ୍ତେ ସମାନ। ସିଏ କ'ଣ କହୁଛନ୍ତି ନା, ତର୍ପଣ ଅର୍ଥେ ସନ୍ଧ୍ୟାବେଳା, ନଦୀର ନାମ କୃତମାଳା, ଗୋବିନ୍ଦ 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 ପଦୁ ଗଡ଼ୁଛି ମକରଥ, ସେ ନଦୀ ତଳେ ସ୍ନାନ କରି ବିଷ୍ଣୁର ନାମ ଇତେ ସ୍ମରି, ଗୋବିନ୍ଦ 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 ପଦୁ ଗଡ଼ୁଛି ମକରଥ, ସ୍ନାହନ କରି ସନ୍ଧ୍ୟା ଅର୍ଥେ ଜଳ ଅଞ୍ଜଳି ଘେନି ହତେ, ଗୋବିନ୍ଦ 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 ପଦୁ ଗଡ଼ୁଛି ମକରଥ। ଇଏ ସନ୍ଧ୍ୟା ସମୟରେ ଜଳ ସ୍ନାନ କରିବା ପାଇଁ ଆଇଛନ୍ତି, ଖାଲି ଜଳ ସ୍ନାନ କଲା ପରେ ତୁମେ ବାଥରୁମ୍ରୁ, ଆମ ସମସ୍ତଙ୍କ ତୁମେ ବାଥରୁମ୍ରେ ଥାଅ କି ଯେଉଁଠି ଥାଅ, ସୂର୍ଯ୍ୟଙ୍କୁ ଟିକେ ଜଳ ଟେକିବ, ସେ ପୁଅ ହୋଇଥାଉ କିମ୍ବା ଝିଅ ହୋଇଥାଉ, ଯିଏ ବି ଥାଅ, ଟିକେ ସୂର୍ଯ୍ୟଙ୍କୁ ଜଳ ଟେକିଦେବ, ସୂର୍ଯ୍ୟ ନାରାୟଣଙ୍କୁ, ଆଦିତ୍ୟଙ୍କୁ ଟିକେ ସ୍ମରଣ କରିବ, କାରଣ ସିଏ ହେଉଛନ୍ତି ସକଳ ଶକ୍ତିର ଆଧାର, ତାଙ୍କ ଦ୍ୱାରା ସବୁ ବାର୍ତ୍ତା ପହଞ୍ଚିବ, ତୁମେ ମାଗିବାର ତାଙ୍କୁ ମାଗିଦିଅ ଥରେ, ତକ୍ଷଣେ ପ୍ରଭୁ ନରହରି ମାୟାରେ ମୀନ ରୂପ ଧରି, ଗୋବିନ୍ଦ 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 ପଦୁ ଗଡ଼ୁଛି ମକରଥ, ଅଗାଧ ଜଳେ ପଶିଗଲା ବି
ବିଧାତା ବିଷ୍ଣୁ ତୁ ଚିନ୍ତିଲା ଗୋବିନ୍ଦ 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 ବଧୁ ଗଳୁଛି ମକର ଦାନବ ଦୁଷ୍ଟ ମତି ଜାଣି ଦକ୍ଷିଣେ ପ୍ରଭୁ ଚକ୍ର ପାଣି ଗୋବିନ୍ଦ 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 ବଧୁ ଗଳୁଛି ମକର ଦୁଷ୍ଟମତି ମାନବ ମାନଙ୍କର ଦାନବ ମାନଙ୍କର ଦୁଷ୍ଟମତିକୁ ପ୍ରଭୁ ଜାଣିଛନ୍ତି ବୋଲି ପ୍ରଭୁ ବର୍ତ୍ତମାନ ପୂର୍ବରୁ କେଉଁ ରୂପ ହେଇଥିଲେ ଆମେ ଦେଖିଲେ ପୂର୍ବରୁ ହେଇଥିଲେ ନୃସିଂହ ଅବତାର ପୁଣି ହେଲେ କଚ୍ଛପ ଅବତାର ପୁଣି ହେଲେ ବାମନ ଅବତାର ବର୍ତ୍ତମାନ ପ୍ରଭୁ ମତ୍ସ୍ୟ ଅବତାର ଏବେ ମତ୍ସ୍ୟ ଅବତାର କେମିତି ହେଉଛନ୍ତି ଦେଖନ୍ତୁ ସଫରି ରୂପକୁ ଧୋଇଲେ ସେ ମହାଜଳରେ ପଶିଲେ ଗୋବିନ୍ଦ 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 ମଧୁ ଗଳୁଛି ମକର ଯେମନ୍ତେ ମାଇଲେ ଅସୁର ବେଦ ଉଧରି ଚକ୍ରଧର ଗୋବିନ୍ଦ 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 ପଦୁ ଗଳୁଛି ମକର ପରିଗୀତ ରାଜା ପରିଗୀତ କହୁଛନ୍ତି ସେ କେମିତି ଦେବବ୍ରତଙ୍କ ପାଖକୁ ଇଏ ସଫରୀ ରୂପ ହେଇକି ଆସିଲେ ମାନେ ଛୋଟ ମୀନ ରୂପ ହେଇକି ଆସିଲେ ଏବଂ ତାଙ୍କ କୋଳରେ ମାନେ ତାଙ୍କ ହାତ ଆଞ୍ଜୁଳା ଭିତରେ ପଶିଗଲେ ଏବଂ ସେ ରୂପକୁ ସେ କଥାକୁ ଆମେ ଜାଣିବୁ ଆଉ ଯେମନ୍ତେ ମାଇଲେ ଅସୁର ବେଦ ଉଧରି ଚକ୍ରଧର ଗୋବିନ୍ଦ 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 ପଦୁ ଗଳୁଛି ମକର ସେ କଥା ଶୁଣ ଏକ ଚିତେ ଭାବେ କହିବି ତୋ ଅଗ୍ରତେ ଗୋବିନ୍ଦ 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 ପଦୁ ଗଳୁଛି ମକର ପ୍ରବେଶ ବ୍ରହ୍ମାର ରଜନୀ କଳ୍ପର ନାମ ଦୈନନ୍ଦିନୀ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ ମଧୁ ଗଳୁଛି ମକରନ୍ଦ ହେମନ୍ତି ପ୍ରଳୟ ନିକଟେ ରାଜା ଥିଲା ସିନ୍ଧୁ ତଟେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଏଇମିତି ଭାବରେ ସେ କ'ଣ କଲେ ନା ନଦୀ କୂଳରେ ଭଗବାନ ବିଷ୍ଣୁଙ୍କୁ ଚିନ୍ତନ କରିକି ଭଗବାନଙ୍କୁ ପ୍ରାର୍ଥନା କରିଲେ ଏବଂ ଆପଣମାନେ ଜାଣନ୍ତି ଋଷିମାନେ ଯେବେ ତର୍ପଣ କରନ୍ତି ବୁଦ୍ଧି ଶୁଦ୍ଧ ହୁଏ ବୁଦ୍ଧି କେତେବେଳେ ଶୁଦ୍ଧ ହୁଏ ନା ଆମେ ତର୍ପଣ କଲେ ଆପଣମାନେ ଯେତେବେଳେ ମାନେ ତର୍ପଣ କରୁଛନ୍ତି ସେତେବେଳେ ଆପଣମାନଙ୍କର ବୁଦ୍ଧି ଶୁଦ୍ଧ ହୁଏ ମତ୍ସ୍ୟ ଯେତେବେଳେ ମତ୍ସ୍ୟ ଭଗବାନ ଆଜି ସେ ସତ୍ୟବ୍ରତ ସେଇ ନଦୀ ଭିତରେ ଅଛନ୍ତି ଆଞ୍ଜୁଳାଏ ପାଣି ଧରିଛନ୍ତି ହାତକୁ ଟେକି ଦେଇଛନ୍ତି ସ୍ୱଭାବେ ବିଷ୍ଣୁ ପରାୟଣ ତପ ସାଧନେ ଦୃଢ଼ ମନ ତପ ସାଧଇ ସିନ୍ଧୁ ତୀରେ ଜଳ ରକ୍ଷଣେ ଦିନ ହରେ ସେ ତପ ସାଧି କଳ୍ପ ଅନ୍ତେ ମନୁ ହୋଇବ ଭବିଷ୍ୟତେ ଇଏ ଦେଖନ୍ତୁ କ'ଣ କଲେ ନା ଆଦିତ୍ୟ ବିର୍ଜୁ ଜନ୍ମ ହୋଇ ସେ ଶ୍ରଦ୍ଧା ଦେବ ନାମ ହିବୋଲାନନ୍ଦ କବାର ହରି ବୋଲ ଆଗରୁ ଗାଁମାନଙ୍କରେ ଭାଗବତ ଏଇଭଳି ପଢ଼ୁଥିଲେ ଗୁରୁଜନମାନେ ବସିକି ଆନନ୍ଦରେ ଭାଗବତ ପଢ଼ା ହେଉଥିଲା ସମସ୍ତେ ହରି ବୋଲ କରୁଥିଲେ ଏବଂ ସେଇ ଆନନ୍ଦ ଭାଗବତ ଟୁଙ୍ଗିର ଆନନ୍ଦ ଆଜି ସେଇ କ୍ଲବ ଘର ଭିତରେ ନାହିଁ ଆମେ କେବଳ କ'ଣ ମଦ ବୋତଲ ଗଡ଼େଇଦେଲେ ତୋର ମୋର କଳିକଜିଆ କଲେ ଯେ ହେଇଯିବ ତା ନୁହଁ ଆମେ ସେଇ କ୍ଲବ ଭିତରେ ଆଜି ବି ଯଦି ଆମେ ଭାଗବତ ଟିକିଏ ପଢ଼ିବା ତେବେ ଆମେ ଯେ ଉପଲବ୍ଧି କରିପାରିବା କେମିତି ଉପଲବ୍ଧି କରିବା ଅନୁହୋଇବ ଏ ଜଗତ ହରିସ୍ତା ପିବେ ତୋ ସଚିତ ଗୋବିନ୍ଦ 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 ପଦୁ ଗଳୁଛି ମକର ସୁନ୍ଦର ସ୍ୱରରେ ସେମାନେ ପଢ଼ୁଥିଲେ ଯେଉଁ ସ୍ୱରକୁ ଆପଣମାନେ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ ମୁଁ ସେ ସ୍ୱର କରି ଏତେ ପଢ଼ିପାରେନି ସତ କଥା କିନ୍ତୁ ମୁଁ ପଢ଼ିଲା ବେଳେ ମୋତେ ଲାଗେ ବାସ୍ତବରେ ମାନେ ସେ କେତେ ବଡ଼ ଆନନ୍ଦ ଉପଲବ୍ଧି ହୁଏ ମୁଁ ବି ଅନୁଭବ କରିଛି
किंतु आपण माने भी अनुभव करंतु केमिति अनुभव करिवे स्वर न हो खाली केवल कोन स्वर हेले पढा जीव स्वर न हेले भी पढिबा केमिति पढिबा तक्षणे प्रभु नर हरि माया रे मीन रूप धरि गोविंद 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 पदुगळुछि मकरंद पसिले जळा जळि मधे सफरि रूपे आदि कंदे गोविंद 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 पदुगळुछि मकरंद से सत्य व्रत ना देखिला जल जळि पकाइला गोविंद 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 पदुगळुछि मकरंद सेइ जळांजलि भितरे आजि भगवान निजे सफरी रूपरे आजि प्रवेश करिछन्ति से छोट मीन रूपरे आजि प्रवेश करिछन्ति राजा सत्यव्रतक हातरे जो हातरे से भगवान को डाकन्ति जो भगवान को आज भगवान को सत्यव्रत डाकिकी से शरणागत दिन वत्सल को डाकन्ति आज से सफरी आज से भगवान मीन रूप को धारण कर छोट मीन मान सफरी रूप को धारण कर सी आज शरण ने गोटे भक्तर हाथ भितर आहा भक्त सबुबे महान से भक्तर हाथ भितर शरण नहीं कि सी कौन कहती राजार हस्तु पड़ी जले से मीन डाकिला विकले गोविंद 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 पदुगळुछि मकरंद डाकुचंदी से हाथ भितर रही जाइछनि आंजुलाए पानी भितर रही जाइछनि निजे भगवान आज सफरी रूप धारण करिछनि केते नम्रतार कथा सी आमको नम्रता सिखौछनि जे तुम्हें भक्त को धरिबा पई हेले तुम्हें भक्तर निवेदन को जानिया पई हेले तुमको आग छोट होवा पई पड़िबो जेते बेले पर्जा आमे निजो को छोट बोली भाबिनि सेते बेले पर्यंत आम भितर से अहंकारत्वर भावना से गर्वर भावना मुंकार भावना दूरी पारिबो नाही भगवान निजे जे आपनी आचरी परद सिखाए आज निजे प्रभु आचरण करुछन्दि देख मु केमिति मीन रूप धारण करुछि एक महान लक्ष्य रे पहुँचिया पई हेले निजकु स्यागे नम्रतार भाव रे सजुछन्दि भगवान मध्येटी मत्स्य रूप हे विराट बड़ माछ हे तथापि किंतु वर्तमान कौन छोटिया माछटी हेतिनि पुणि शरण नेउछन्दि कौन कहुछन्दि विकल हे कि रड़ी छाड़ुछन्दि हे राजा हे राजा हे राजा सत्यव्रत तुम्हें मत रक्षा कर नहले नहले मत कौन ना ये जो बड़ बड़ माछ अच्छा मत खाईदे तुम मत रक्षा कर तापर कौन है समय क्या अपेक्षा कैनी से समय को आम आधार करवा आसंता का सका छिकारे श्रवण करवा प्रभु मत्स्यावतारे वर्तमान राजा सत्यव्रत को कौन कहे ये गोटे भावर कथा बहुत सुंदर भावर कथा तेणु आम आनंदर मध्य से प्रभुंर नाम को गाय उठवा निराश्रय माम जगदीश रक्ष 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 निराश्रय माम जगदीश रक्ष